এবং গণতান্ত্রিক ব্যবস্থায় নির্বাচন প্রক্রিয়া যা ଅଛି ଭାରତବର୍ଷ ବ୍ୟବସ୍ଥାରେ ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁଗ୍ରହଣ କରିକି ତେବେ ଏଥିରେ ମୁଁ ବହୁତ ଖୁସି ଏବଂ ଜନସାଧାରଣଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରିବି। ଭୋଟର୍ସ ଭାଇ ଭଉଣୀମାନଙ୍କୁ ଏକ ସଙ୍ଗେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣା ମୋ ପ୍ରତି ଅଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନେତା, ତାଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ମହାପ୍ରଭୁଙ୍କ ଆଶୀଷ ପାଇଁ ମୁଁ ପୁଣି ପ୍ରାର୍ଥନା କରୁଛି, ନିବେଦନ କରୁଛି। ଜନାଦେଶ ପାଇଁ ମୋ ସପକ୍ଷରେ ଭୋଟ ବ୍ୟବଧାନ ଯାହା ବି ହେଉନା କାହିଁକି ମୋ ସପକ୍ଷରେ ଜନାଦେଶ ଆସିଛି, ସେଥିପାଇଁ ମୁଁ ଖୁସି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଯାହା ଅଛି ଭାରତବର୍ଷ ବ୍ୟବସ୍ଥାରେ ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁଗ୍ରହଣ କରିକି ତେବେ ଏଥିରେ ମୁଁ ବହୁତ ଖୁସି ଏବଂ ଜନସାଧାରଣଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରିବି। ଭୋଟର୍ସ ଭାଇ ଭଉଣୀମାନଙ୍କୁ ଏକ ସଙ୍ଗେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣା ମୋ ପ୍ରତି ଅଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନେତା, ତାଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ମହାପ୍ରଭୁଙ୍କ ଆଶୀଷ ପାଇଁ ମୁଁ ପୁଣି ପ୍ରାର୍ଥନା କରୁଛି, ନିବେଦନ କରୁଛି ମହାପ୍ରଭୁଙ୍କୁ ମୋତେ ଶକ୍ତି ଦିଅନ୍ତୁ ଆଗାମୀ 5 ବର୍ଷ ଲୋକଙ୍କୁ ଠିକ୍ ଭାବେ ସେବା କରିବା ପାଇଁ। କେତେ ଖୁସି ଅଛନ୍ତି ସାର୍ ଜଳେଶ୍ୱର ଜନାଦେଶ ପାଇଁ ମୋ ସପକ୍ଷରେ ଭୋଟ ବ୍ୟବଧାନ ଯାହା ବି ହେଉନା କାହିଁକି ମୋ ସପକ୍ଷରେ ଜନାଦେଶ ଆସିଛି, ସେଥିପାଇଁ ମୁଁ ଖୁସି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଯାହା ଅଛି ଭାରତବର୍ଷ ବ୍ୟବସ୍ଥାରେ ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁଗ୍ରହଣ କରିକି ତେବେ ଏଥିରେ ମୁଁ ବହୁତ ଖୁସି ଏବଂ ଜନସାଧାରଣଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରିବି। ଭୋଟର୍ସ ଭାଇ ଭଉଣୀମାନଙ୍କୁ ଏକ ସଙ୍ଗେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣା ମୋ ପ୍ରତି ଅଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନେତା, ତାଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ମହାପ୍ରଭୁଙ୍କ ଆଶୀଷ ପାଇଁ ମୁଁ ପୁଣି ପ୍ରାର୍ଥନା କରୁଛି, ନିବେଦନ କରୁଛି ମହାପ୍ରଭୁଙ୍କୁ ମୋତେ ଶକ୍ତି ଦିଅନ୍ତୁ ଆଗାମୀ 5 ବର୍ଷ ଲୋକଙ୍କୁ ଠିକ୍ ଭାବେ ସେବା କରିବା ପାଇଁ। କେତେ ଖୁସି ଅଛନ୍ତି